ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ ଏହା ହେଉଛି ଅଷ୍ଟେଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ର କ୍ଲାସ୍ 4 ଭିଡ଼ିଓ। ଯଦି ଆପଣ ଏହା ପ୍ରିଭିୟସ୍ ଭିଡ଼ିଓକୁ ଦେଖିନାହାନ୍ତି ତେବେ ମୁଁ ଡେସ୍କ୍ରିପ୍ସନ୍ରେ ଏହା ଲିଙ୍କ୍ ପ୍ରୋଭାଇଡ଼୍ କରିଦେବି, ଯାଇକି ଦେଖିଦେବେ। ଠିକ୍ ଅଛି। ନଚେତ୍ ମୋର ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଇଠି ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇକି ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବେ, କାହିଁକିନା ସେଠି ମୁଁ ପ୍ରୋଭାଇଡ଼୍ କରିଥାଏ ୱିଥ୍ PDF। ଠିକ୍ ଅଛି। ତ ଯାହା ବି ହେଉ, ଆଜିର ପ୍ରଥମ ପ୍ରଶ୍ନ ଦେଖନ୍ତୁ। The evolution which is undertaken during the course of training is called ହେଲା। କ୍ୱେଶ୍ଚନ୍ କ'ଣ ପଚାରୁଛି? ଇଭାଲୁଏସନ୍ ମାନେ ଆମେ କ'ଣ ମୂଲ୍ୟାଙ୍କନ କରିଥାଉ during the course of training। କୋର୍ସ ମାନେ ଟ୍ରେନିଂ ସମୟରେ ଆମେ କେଉଁ ଇଭାଲୁଏସନ୍ଟା ଆମେ କରିଥାଉ। ଠିକ୍ ଅଛି ହେଲା। କ୍ୱେଶ୍ଚନ୍ ଏ ଦେଉଛି ସମାଟିଭ୍ ଇଭାଲୁଏସନ୍, ଅପସନ୍ ବି ଦେଉଛି କ୍ରିଏଟିଭ୍ ଇଭାଲୁଏସନ୍, ଅପସନ୍ ସି ଦେଉଛି ଫର୍ମାଟିଭ୍ ଇଭାଲୁଏସନ୍, ଅପସନ୍ ଡି ହେଉଛି ନର୍ମାଟିଭ୍ ଇଭାଲୁଏସନ୍। ତ ସାଙ୍ଗମାନେ ଦେଖନ୍ତୁ, କ୍ୱେଶ୍ଚନ୍ର ଆନ୍ସର୍ ଦେବା ପୂର୍ବରୁ ଆମେ ଜାଣିନେବା ଏ ଯେଉଁ ଇଭାଲୁଏସନ୍ଟା କେତେ ପ୍ରକାର ରହିଥାଏ। ଠିକ୍ ଅଛି। ତ ଇଭାଲୁଏସନ୍ଟା ମୁଖ୍ୟତଃ 4 ପ୍ରକାର ରହିଥାଏ। ଗୋଟେ ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍, ଦେନ୍ ହେଉଛି ଫର୍ମାଟିଭ୍ ଇଭାଲୁଏସନ୍, ଦେନ୍ ସମାଟିଭ୍ ଇଭାଲୁଏସନ୍, ଆଉ ଗୋଟେ ହେଉଛି ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍। ଠିକ୍ ଅଛି। ତ ଏଇଠି କହୁଛି କେଉଁ ଇଭାଲୁଏସନ୍ଟା ଡ୍ୟୁରିଂ ଦ କୋର୍ସ ଅଫ୍ ଟ୍ରେନିଂ ମାନେ ଟ୍ରେନିଂ ଦେବା ସମୟରେ ହିଁ ମୂଲ୍ୟାଙ୍କନ କରାଯାଇଥାଏ। ଯେ ଆପଣ ଯେଉଁ ଟ୍ରେନିଂଟା ଦେଉଛନ୍ତି ସେ ଟ୍ରେନିଂଟା ଯେଉଁ ଯାହାକୁ ମିଳୁଛି ହେଲା, ସେ କେତେ ସେଟାକୁ ଗ୍ରହଣ କରୁଛି ହେଲା। ତ ସେଇଟା ସେ ଡ୍ୟୁରିଂ ଦ କୋର୍ସ ଅଫ୍ ଟ୍ରେନିଂରେ ଇଭାଲୁଏଟ୍ କରିବାଟାକୁ କେଉଁ ଇଭାଲୁଏସନ୍ କୁହାଯାଇଥାଏ। ଠିକ୍ ଅଛି। ତ ଦେଖନ୍ତୁ 4ଟା ଆମକୁ କହିଲେ, ତ କେଉଁଟା ହେବ ନା ଏହାର ଆନ୍ସର୍ ହେଇଯିବ ଅପସନ୍ ସି। ଠିକ୍ ଅଛି, ଫର୍ମାଟିଭ୍ ଇଭାଲୁଏସନ୍। ଠିକ୍ ଅଛି। ଫର୍ମାଟିଭ୍ ଇଭାଲୁଏସନ୍ଟା କ'ଣ ନା ଫର୍ମାଟିଭ୍ ଇଭାଲୁଏସନ୍ଟା ହେଉଛି, ଧରାଯାଉ ଆପଣ କାହାକୁ ଗୋଟେ ଟ୍ରେନିଂ ଦେଉଛନ୍ତି ବା କିଛି ଗୋଟେ ଜିନିଷ ଶିଖାଉଛନ୍ତି ହେଲା। ଶିଖେଇ ସାରିଲା ପରେ ହେଲା, ଶିଖେଇ ସାରିଲା ପରେ ତାକୁ ସେଇ ଜିନିଷ ପ୍ରତି ପଚାରିବେ ଯେ ସ୍କିଲ୍ଟା ସେ କେତେ ଗ୍ରହଣ କଲା ବା କେତେ ସେ ଆକ୍ସେପ୍ଟ କଲା ବା ପାଠ ଜିନିଷଟା ସେ କେତେ ଗ୍ରହଣ କଲା। ଯେମିତିକି ଧରାଯାଉ ଆପଣ ଏବେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ଗୋଟେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଠିକ୍ ଅଛି। ପଢ଼େଇ ସାରିଲା ପରେ ଯେଉଁ ଆପଣଙ୍କର ଯେଉଁ ସାପ୍ତାହିକ ଏକ୍ଜାମ୍ କରନ୍ତି ବା ମାସିକ ଏକ୍ଜାମ୍ କରନ୍ତି, କ'ଣ ପାଇଁ କରନ୍ତି? ଯେ ସେ ପିଲାଟା ଯେଉଁ ପାଠଟା ଆପଣ ପଢ଼ାଉଛନ୍ତି ସେ କେତେ ଗ୍ରହଣ କରିଛି ବୋଲି ଜାଣିବା ପାଇଁ। ଠିକ୍ ଅଛି। ତ ଡ୍ୟୁରିଂ ଦ କୋର୍ସ ଅଫ୍ ଟ୍ରେନିଂ ସେଇ ସମୟରେ ହିଁ ପଢ଼େଇ ସାରିଲା ପରେ ହିଁ ଯେଉଁ ଆମେ ଇଭାଲୁଏଟ୍ କରିଥାଉ ଯେ ପିଲାଟା କେତେ ସେଇ ଜିନିଷଟାକୁ ସେ ଆକ୍ସେପ୍ଟ କରିଛି, ସେଇ ଜିନିଷଟା ହିଁ କୁହାଯାଇଥାଏ କ'ଣ ନା ଫର୍ମାଟିଭ୍ ଇଭାଲୁଏସନ୍। ଏଫ୍ ଫର୍ ଫର୍ମାଟିଭ୍, ଏଫ୍ ଫର୍ ଫଟାଫଟ, ଏମିତି ମନେ ରଖିବେ। ଫଟାଫଟ ଯେଉଁଟା ଇଭାଲୁଏଟ୍ କରାଯାଇଥାଏ ବା ଫଟାଫଟ ଯେଉଁଟା ମୂଲ୍ୟାଙ୍କନ ବାହାର କରାଯାଇଥାଏ ତାକୁ କୁହାଯାଇଥାଏ ହେଉଛି ଫର୍ମାଟିଭ୍ ଇଭାଲୁଏସନ୍। ଠିକ୍ ଅଛି। ଯେଉଁଟାକି ପଢ଼େଇ ସାରିଲା ପରେ ସାପ୍ତାହିକ ଏକ୍ଜାମ୍ କରିବା କିମ୍ବା 15 ଦିନରେ ଥରେ ଏକ୍ଜାମ୍ କରାଇବା କିମ୍ବା ମାସିକ ଯେଉଁ ଏକ୍ଜାମ୍ ହୋଇଥାଏ ହେଲା, ସେଇଟାକୁ କୁହାଯିବ ଫର୍ମାଟିଭ୍ ଇଭାଲୁଏସନ୍। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ ସେଇଭଳିଆ ଆଉ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। ତ ଦେଖନ୍ତୁ ଏଇଟା ଆମର ଯେଉଁ ରହିଛି ସବଜେକ୍ଟିଭ୍ ପାଠ ଯେଉଁ ରହିଛି ଫିଜିକାଲ୍ ଏଜୁକେସନ୍ର, ସେଥିରେ ବି ଆସିଥାଏ ଏବଂ ତା ସହିତ ଆମର ପେଡାଗୋଜିରେ ବି ଆସିଥାଏ। ଠିକ୍ ଅଛି। ତ ବିଶେଷ କରିକି ଏଇଟା ଆମର ଆସିଥାଏ ପେଡାଗୋଜିରେ, ଯେହେତୁ ଏଇଟା ଆମର ଆସିଯାଇଥିଲା କେଉଁଠି ଫିଜିକାଲ୍ ଏଜୁକେସନ୍ ଇଏରେ, ତ ଆପଣ ସ୍ପୋର୍ଟ ସାଇକୋଲୋଜିରେ ବି ପାଇବେ, ତା ସହିତ ନଚେତ୍ ନହେଲେ ପେଡାଗୋଜିରେ ବି ପାଇବେ। ତ ଦେଖନ୍ତୁ ସେଇଭଳିଆ କ୍ୱେଶ୍ଚନ୍ ଆଉ ପ୍ରିଭିୟସ୍ ଇୟର୍ରେ କେମିତି ଆସିଥିଲା ହେଲା। ଦେନ୍ ଦେଖନ୍ତୁ ଏଇଟା ଆସିଥିଲା ଟୁ ନୋ ୱେଦର ଦ ଷ୍ଟୁଡେଣ୍ଟ ଆର୍ ଆପ୍ଲାଇଂ ଦ ଲର୍ଣ୍ଣିଂ ଏଟ୍ ଦ ଟାଇମ୍ ଅଫ୍ ଗାର୍ଡେନିଂ ଅର୍ ନଟ୍ କମ୍ସ ଅଣ୍ଡର ହୁଇଚ୍ ଟାଇପ୍ ଅଫ୍ ଇଭାଲୁଏସନ୍। ତ କ'ଣ କହିଲା ଆଉ ଥରେ କ୍ୱେଶ୍ଚନ୍ଟା ଦେଖନ୍ତୁ। ଟୁ ନୋ ୱେଦର ଦ ଷ୍ଟୁଡେଣ୍ଟ ଆର୍ ଆପ୍ଲାଇଂ ଦେୟାର ଲର୍ଣ୍ଣିଂ ଏଟ୍ ଦ ଟାଇମ୍ ଅଫ୍ ଗାର୍ଡେନିଂ ଅର୍ ନଟ୍ କମ୍ସ ଅଣ୍ଡର ହୁଇଚ୍ ଟାଇପ୍ ଅଫ୍ ଟୁର୍ଣ୍ଣାମେଣ୍ଟ। ଯେଉଁଟାକି ଏହା ପୂର୍ବରୁ କହିଲି, ଯେଉଁଟାକି ଆପଣ ଡ୍ୟୁରିଂ ଦ କୋର୍ସ ଅଫ୍ ଟ୍ରେନିଂରେ ଯେଉଁଟା ଆପଣ ଶିଖାଉଛନ୍ତି ସେଇଠି ଏଇଟା ବି ସେଇଟା କହିଛି, କିନ୍ତୁ ଟିକେ କ୍ୱେଶ୍ଚନ୍ଟା ଘୁରେଇକି ଦେଇଛି। ଷ୍ଟୁଡେଣ୍ଟ ଆପ୍ଲାଇଂ ଦେୟାର ଲର୍ଣ୍ଣିଂ ଏଟ୍ ଦ ଟାଇମ୍ ଅଫ୍ ଗାର୍ଡେନିଂ, ଯେତେବେଳେ ଆପଣ ସେଇ ଜିନିଷଟା ପଢ଼ାଉଛନ୍ତି ବା ଗାର୍ଡେନିଂ କରୁଛନ୍ତି ବା ତାକୁ ତତ୍ତ୍ୱାବଧାନ କରୁଛନ୍ତି, ସେଇ ସମୟରେ ଆପଣ ଯେଉଁ ଜିନିଷଟା ତାକୁ ଶିଖାଉଛନ୍ତି ସେ ଜିନିଷଟା ସେମାନେ ତାଙ୍କର ଆପ୍ଲାଏ କରୁଛନ୍ତି କି ନାହିଁ, ସେଇ ଜିନିଷଟା ଯେଉଁ ଇଭାଲୁଏଟ୍ କରାଯାଇଥାଏ ବା ମୂଲ୍ୟାଙ୍କନ କରାଯାଇଥାଏ ତାହା କେଉଁଥିରେ ଆସିଥାଏ। ଠିକ୍ ଅଛି। ଏଇଟା ଦେଖନ୍ତୁ ଅପସନ୍ ଦେଉଛି କ'ଣ, ଅପସନ୍ ଏ ଦେଉଛି ଫର୍ମାଟିଭ୍, ଅପସନ୍ ବି ଦେଉଛି ଡାୟଗ୍ନୋଷ୍ଟିକ୍, ଅପସନ୍ ସି ଦେଉଛି ସମାଟିଭ୍, ଅପସନ୍ ଡି ଦେଉଛି ପ୍ଲେସମେଣ୍ଟ। ଠିକ୍ ଅଛି। ତ ମୁଁ କହିଥିଲି ଯେ ଆମର ଇଭାଲୁଏସନ୍ଟା କେତେ ପ୍ରକାର ହୋଇଥାଏ, ମୁଖ୍ୟତଃ 4 ପ୍ରକାର ହୋଇଥାଏ। ଗୋଟେ ହେଉଛି କ'ଣ ପ୍ଲେସମେଣ୍ଟ ଇଭାଲୁଏସନ୍, ଫର୍ମାଟିଭ୍ ଇଭାଲୁଏସନ୍, ସମାଟିଭ୍ ଇଭାଲୁଏସନ୍, ଦେନ୍ ଆସିବ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍। ଠିକ୍ ଅଛି। ତ ପ୍ରଥମ ଯେଉଁ କ୍ୱେଶ୍ଚନ୍ଟା ଆସିଥିଲା ଆମେ ଜାଣିଥିଲୁ ଫର୍ମାଟିଭ୍ ଇଭାଲୁଏସନ୍ଟା କ'ଣ ନା ଫର୍ମାଟିଭ୍ ଇଭାଲୁଏସନ୍ ହେଉଛି ଆପଣ ଯାହା କିଛି ଜିନିଷ ଗୋଟେ ଶିଖାଉଛନ୍ତି, ତାର ଶିଖେଇ ସାରିଲା ପରେ ସେ ପିଲାଟା କେତେ ଜିନିଷ ସେ ଆକ୍ସେପ୍ଟ କରିଛି ବା କେତେ ସ୍କିଲ୍ଟା ସେ ଗ୍ରହଣ କରିଛି ସେଇଟା ଜାଣିବା ପାଇଁ ଯେଉଁ ଟେଷ୍ଟ କରାଯାଇଥାଏ, ଯେଉଁଟାକି ଆପଣ କହିଥିଲେ କି
एफ फॉर फॉर्मेटिव एफ फॉर फटाफट जिनसटा होता है है तो सहीटा हूँ कौन ना यहाँ भी से क्वेश्चन पचारि ड्यूरिंग टू नो द स्टूडेंट आर एप्लाइंग देयर लर्निंग एट द टाइम ऑफ गार्डेनिंग जो आप तत्वावधान कर समय जो जिनसा शिखिले से एप्लाय कर नहीं सेटा को इभालुएसन रे आसी थाए ठीक अच्छे तो यार सठिक उत्तर हो कौन हो सामने ना ऑप्शन हो सठिक उत्तर ठीक अच्छे फॉर्मेटिव इभालुएसन ठीक अच्छे देन नेक्स्ट देखंतु द इभालुएसन डेट provides continuous feedback to the student for successful learning is है आउट मन रखिए जदि कंटिन्यूस फीडबैक दौथे है कंटिन्यूस फीडबैक भी जब दौए तेज से भी आम चलीज कौटी ना आम फॉर्मेटिव इवोल्यूशन चलीज ठीक अच्छे कंटिन्यू फीडबैक दौथे कहीं कंटिन्यूस देखो जब आप गोटे जिन शिखाऊँच है शिखे सारापर से जो मिस्टेक कर कंटिन्यू फीडबैक दौथे जे तोर ये मिस्टेक होटा सुधार चेष्टा कर कि तू ये पाठटा पढ़ी पारूँ से तू डेली रेगुलर प्रैक्टिस कर है कंटिन्यूस फीडबैक मिलूँ तो सेटा कौटी मिल से फॉर्मेटिव इवोल्यूशन ही मिल ना तेणु यार भी आंसर हो कौन ना ऑप्शन ए हो राइट आंसर ठीक अच्छे देन नेक्स्ट देखो तो कौन कौन व्हिच ऑफ द फॉलोइंग इज यूज्ड टू इवैल्यूएट टीचिंग लर्निंग डिफिकल्टीज है टीचिंग लर्निंगटा डिफिकल्टी होता है कौटी इवैल्यूएट करने समय कौ समय आमर टीचिंग लर्निंगटा बा जो मैंने शिक्षा दौरान डिफिकल्ट होता है मूल्यांकन करने ठीक अच्छे ए हूँ सोमेटिव इवोल्यूशन बी हूँ फॉर्मेटिव सी हूँ अचिवमेंट टेस्ट डी हूँ डायग्नोस्टिक्स है यहाँ डायग्नोस्टिक टेस्ट होता ठीक अच्छे तो देखो फॉर्मेटिव अर्थ जानीगले जो जिनसा आप शिखाऊँ से पिलाटा के ग्रहण कर जो टेस्टा कर हूँ कौटार माने जो मैंने टीचिंग दे था है तो सही समय शिखेबाटा को शिखेबाटा जो मूल्यांकन करवाटा डिफिकल्ट होता है तो सहीटा हूँ कौन सांग मैंने ना डायग्नोस्टिक हो ऑप्शन डी जोटा देसी ना डायग्नोस्टिक टेस्ट है डायग्नोस्टिक टेस्ट हूँ कौन ना देखो जदि आप गोटे जिनस शिखाऊँ से 5 जन ग्रहण कर 5 जन ग्रहण कर जिनसटा जदि ग्रहण कर तुम्हें आप एमती बुझेबे कि से जिनसटा को एक्सेप्ट करेंगे तो सहीटा आप निजे सेमती स्ट्राटेजी बनइबे सेमती प्लान बनइबे जे मुझे वे जो पढ़ाऊँगी 5टा पिला से जिनसटा को से मैंने बुझीपार किंतु 5टा पिला बुझीपार तो मुझे केमती वे पढ़ेले से मैंने समस्ते बुझीपारे तेणु यही जो डायग्नोस्टिक करेंगे माने ठीक अच्छे जमती आम डॉक्टर मैंने जाती किसी गोटे रोग जना से डायग्नोस्ट करते उपचार करते से भाया कहीं से पिला उपचार करेंगे से समय तो आप डिफिकल्टी फेस करेंगे ना जे केमती वे पढ़ेबी कई प्रोसेस पढ़े जाकि समस्ते से जिनसा ग्रहण करेंगे तो बुझीपारे तो डायग्नोस्टिक अर्थ हूँ सहीटा जोटा कि आप जो जमकर जो मैंने शिखिपार ना केमती भल कौ वे नहीं कि गले से शिखिपारे है सेटा ही कह डायग्नोस्टिक ठीक अच्छे तो जानीगले आम कौन ना फॉर्मेटिव हूँ जोटा कि माने पिलाटा केते शिखि सारापर से पिलाटा केते ग्रहण करुँच पढ़ी सारापर से पिलाटा केते ग्रहण करुँच सेटा हूँ फॉर्मेटिव इवोल्यूशन देन आम गोटे गोटे जानीगले कौन ना डायग्नोस्टिक इवोल्यूशन डायग्नोस्टिक टेस्ट है जोटा कि जो आप से तो जानी बुझीपारानी आप जानीगले देन ताकू कौ वे पढ़ेले है कौ वे डायग्नोस्ट कले से जिनसा से ग्रहण कर सेटा ही डायग्नोस्टिक है ये दुईटा विषय जानिला देन नेक्स्ट देखंतु एक सब प्रीवियस ईयर आसला है कंटिन्यूअस एंड कॉम्प्रिहेंसिव इवैल्यूएशन इनक्लूड्स कंटिन्यूअस एंड कॉम्प्रिहेंसिव कंटिन्यूअस माने माने कंटिन्यू जो आप इवैल्यूएट करथिबे मूल्यांकन करथिबे आ कॉम्प्रिहेंसिव पूरा विस्तृत भाव में इवैल्यूएट करथिबे एटा केउठी कौथिरे इंक्लूड होची हैला ओनली फॉर्मेटिव असेसमेंट रे ओनली समेटिव असेसमेंट रे नेदर फॉर्मेटिव और समेटिव असेसमेंट बोथ फॉर्मेटिव एंड समेटिव असेसमेंट यूजिंग ए वाइड वैरायटी ऑफ स्ट्रैटेजी ठीक अच्छे तो कौटी कंटिन्यू एवं विस्तृत भाव में इवैल्यूएट करा जाय थाई बोली पचारिछि हैला तो देखंतु फॉर्मेटिव इवोल्यूशन कौन जानिगले सेठी पूर्व क्लास रे पूर्व जो क्वेश्चनटा थिला सेठी आपण डायग्नोस्टिक कौन जानिगले आउ गोटे रहीगला जो ये आसीगला कौन सोमेटिव इवोल्यूशन सोमेटिव इवोल्यूशनटा कौन ना देखंतु सोमेटिव इवोल्यूशन कहले आप सिंपल बुझे एटा जदि आप शिखाऊँ देन शिखी सारा किसी दिन पर माने सप्ताह कि मासिक आप आउ गोटे टेस्ट कर से पिलाटा से जिनसा के शिखुची ठीक से भाया यहाँ हूँ सोमेटिवटा कौन सोमेटिव हूँ आप जो एकाडेमिक ईयर गोटे पाठ पढ़े वर्ष पर जो आप जो एनुअल एग्जाम हो एनुअल एग्जाम हाँ फल आप भास्ट जो गोटे आप सब्जेक्ट जिन अच्छी सब प्रकार सब्जेक्ट आप मिसेक से पिलाटा को पढ़ाऊँ विभिन्न प्रकार सब्जेक्ट नौ ठीक अच्छे एवं ताकू एग्जाम करूँ 600 मार्क हो कि जिते मार्क हो तो से 600 मार्क से पिलाटा केते रखुची तो से आप जापर से पिलाटा
ଆମର କେତେ ଜିନିଷ ଗ୍ରହଣ କରୁଛି ହେଲା। ତ ସମାଟିଭ୍ ଇଭାଲୁଏସନ୍ଟା କ'ଣ ନା, ସମାଟିଭ୍ ଇଭାଲୁଏସନ୍ ହେଉଛି ଯେଉଁଟାକି ଆମର ସେମିଷ୍ଟାର ଏଣ୍ଡରେ ବା ଆନୁଆଲି ଯେଉଁ ଏକ୍ଜାମଟା କରାଯାଇଥାଏ, ମାନେ ପିଲାମାନଙ୍କର କାପାସିଟି ଜାଣିବା ପାଇଁ ଯେ ପିଲାଟା ସର୍ବମୋଟ କେତେ ଗ୍ରହଣ କରିଛି, ଠିକ୍ ଅଛି, ସେଇଟା ହେଉଛି ସମାଟିଭ୍ ଇଭାଲୁଏସନ୍। ଠିକ୍ ଅଛି, ଫର୍ମାଟିଭ୍ଟା ହେଉଛି ଆମର ଡ୍ୟୁରିଂ ଦ କୋର୍ସ ଅଫ୍ ଟ୍ରେନିଂ ହେଲା, ଯେତେବେଳେ ଆପଣ ପଢ଼ୁଛନ୍ତି ସେଇ ଭିତରେ ହିଁ ଯେଉଁ ଏକ୍ଜାମ୍ଟା କରିଥାନ୍ତି ପିଲାମାନେ ଜାଣିବା ପାଇଁ ଯେ କେତେ ଗ୍ରହଣ କରୁଛନ୍ତି। ଆଉ ଗୋଟେ ହେଉଛି ଏଣ୍ଡ ଆମର ଯେଉଁ ଇୟର୍ ଏଣ୍ଡରେ ଯେଉଁଟା ଆମର ଏକ୍ଜାମ୍ ହେଇଥାଏ, ଯେଉଁଟାକି ଆନୁଆଲି ଏକ୍ଜାମ୍ ହେଇଥାଏ, ଆଉ ସେମିଷ୍ଟାର ଯେଉଁ ଲାଷ୍ଟ ସେମିଷ୍ଟାର ଯେଉଁ ଏକ୍ଜାମ୍ ହେଇଥାଏ, ଠିକ୍ ଅଛି, ସେମିଷ୍ଟାର ୱାଇଜ୍ ଯେଉଁ ଏକ୍ଜାମ୍ ହେଇଥାଏ, ସେହି ସବୁ ଜିନିଷକୁ ଟେଷ୍ଟ କରିବା ଦ୍ୱାରା ପିଲା କେତେ ସର୍ବମୋଟ ଗ୍ରହଣ କରୁଛି ଏଇ ଜିନିଷଟାକୁ, ସେଇଟା ଜାଣିବା ପାଇଁ ଆମେ ଏକ୍ଜାମ୍ କରିଥାଉ। ତ ଆମେ ଜାଣିଗଲେ ଯେ ଫର୍ମାଟିଭ୍ ଆସେସମେଣ୍ଟ କ'ଣ, ସମାଟିଭ୍ ଏଇଟା ଆସେସମେଣ୍ଟ ବି କହିପାରିବ, ଇଭାଲୁଏସନ୍ ବି କହିପାରିବେ। ଠିକ୍ ଅଛି, ଫର୍ମାଟିଭ୍ ଆସେସମେଣ୍ଟ କ'ଣ, ସମାଟିଭ୍ ଆସେସମେଣ୍ଟ କ'ଣ, ଆଉ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ କ'ଣ ଜାଣିଗଲେ। ଠିକ୍ ଅଛି, ତିନିଟା ଜିନିଷ ଜାଣିଗଲେ। F ଫର୍ ହେଉଛି ଫର୍ମାଟିଭ୍ ବା ଫଟାଫଟ ଯେଉଁଟା ଆପଣ ମୂଲ୍ୟାଙ୍କନ କରିବେ, ଆଉ S ସମାଟିଭ୍ ହେଉଛି ଶେଷ, ସମ୍ପୂର୍ଣ୍ଣ ବା ସେମିଷ୍ଟର। ଠିକ୍ ଅଛି, S ଫର୍ ସମାଟିଭ୍, S ଫର୍ ସେମିଷ୍ଟର ଏଣ୍ଡ ବା ସମ୍ପୂର୍ଣ୍ଣ ଶେଷ। ପୁରା ସବୁ ଜିନିଷ ତାକୁ ଶିଖେଇ ସାରିଲା ପରେ, ସବୁ ସ୍କିଲ୍ ଶିଖେଇ ସାରିଲା ପରେ ସିଏ କେତେ ସ୍କିଲ୍ ମନେ ରଖିପାରୁଛି ବା କେତେ ଜାଣିପାରୁଛି, ସେଇଟା ହିଁ ହେଉଛି ସମାଟିଭ୍ ଆସେସମେଣ୍ଟ ହେଲା। ସେଇଠି ଯଦି ଆପଣଙ୍କୁ ଟେଷ୍ଟ ନେବେ, ଟେଷ୍ଟ ନେଲା ପରେ ଯାହା ବାହାରିବ ସେଇଟା ହିଁ ହେଉଛି ତା'ର ସମାଟିଭ୍ ଆସେସମେଣ୍ଟ। ଠିକ୍ ଅଛି ସାଙ୍ଗମାନେ, ଆଶା କରିକି ଆପଣ ବୁଝିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆଉ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ମୁଁ ନେଇ ଆସିଛି। Pre-testing student on basic math skill before starting a new unit to understand their existing knowledge is known as which evaluation or assessment? ଏଠି କହୁଛି pre-testing students on basic math skill before starting a new unit to understand their existing knowledge is known as, ମାନେ ଏଠି କହୁଛି ମ୍ୟାଥ୍ ସ୍କିଲ୍ ପଢ଼ାଇବା ପୂର୍ବରୁ, ବେସିକ୍ ମ୍ୟାଥ୍ ସ୍କିଲ୍ ପଢ଼ାଇବା ପୂର୍ବରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର ପ୍ରି ଟେଷ୍ଟ ନିଆ ହେଇଥାଏ, କ'ଣ ପାଇଁ ନା ଯାହା ବି ଗୋଟେ ୟୁନିଟ୍ ଆପଣ ଷ୍ଟାର୍ଟ କରୁଛନ୍ତି, ସେଇ ୟୁନିଟ୍ ପ୍ରତି ସେ ପିଲାଙ୍କର କେତେ ନଲେଜ୍ ଅଛି, କେତେ ଏକ୍ଜିଷ୍ଟିଂ ନଲେଜ୍ ଅଛି ବା ପୂର୍ବ ନଲେଜ୍ ଅଛି, ତାହା ଜାଣିବା ପାଇଁ ଯେଉଁ ପ୍ରି ଟେଷ୍ଟଟା ଆପଣ ନେଇଥାନ୍ତି ସେଇଟା କ'ଣ ଇଭାଲୁଏସନ୍ କୁହାଯାଇଥାଏ। ତ ସିମ୍ପଲ୍ ୱାର୍ଡ଼ରେ ଏଇ କ୍ୱେଶ୍ଚନ୍ଟା ପଚାରୁଛି ଯେ ଗୋଟେ ମ୍ୟାଥ୍ ସ୍କିଲ୍ ଆପଣ ଶିଖାଉଛନ୍ତି ଏବଂ ନୂଆ ୟୁନିଟ୍ ଗୋଟେ ଷ୍ଟାର୍ଟ କରିଛନ୍ତି, ତ ନୂଆ ସ୍କୁଲ୍ ଯଦି ଷ୍ଟାର୍ଟ କରିଛନ୍ତି ତ ସେ ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନଙ୍କର ଯେଉଁ ଟେଷ୍ଟ ନିଆ ହେଇଥାଏ, କ'ଣ ପାଇଁ ନିଆ ହେଇଥାଏ ଯେ ତାଙ୍କର ସେଇ ଯେଉଁ ୟୁନିଟ୍ଟା ଆପଣ ଷ୍ଟାର୍ଟ କରୁଛନ୍ତି ସେଇ ୟୁନିଟ୍ ମାନେ ରିଲେଟେଡ଼ ସେ ପିଲାଙ୍କର କେତେ ପ୍ରିଭିୟସ୍ ନଲେଜ୍ ଅଛି ସେଇଟା ଜାଣିବା ପାଇଁ ଯେଉଁ ଟେଷ୍ଟଟା କରାଯାଇଥାଏ ତାକୁ କ'ଣ ମାନେ ଆସେସମେଣ୍ଟ ବା ଇଭାଲୁଏସନ୍ କୁହାଯାଇଥାଏ ହେଲା। ଅପସନ୍ ଏ ଦେଉଛି ଦେଖନ୍ତୁ ପ୍ଲେସମେଣ୍ଟ ଆସେସମେଣ୍ଟ, ଅପସନ୍ ବି ଦେଉଛି ଫର୍ମାଟିଭ୍ ଆସେସମେଣ୍ଟ, ଅପସନ୍ ସି ଦେଉଛି ସମାଟିଭ୍ ଆସେସମେଣ୍ଟ, ଅପସନ୍ ଡି ଦେଉଛି ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ। ଠିକ୍ ଅଛି, ତ ଏହାର ସଠିକ୍ ଉତ୍ତର ହେଇଯିବ ପ୍ଲେସମେଣ୍ଟ ଆସେସମେଣ୍ଟ। ଠିକ୍ ଅଛି, ପ୍ଲେସମେଣ୍ଟ ଆସେସମେଣ୍ଟ ବା ପ୍ଲେସମେଣ୍ଟ ଇଭାଲୁଏସନ୍। ଠିକ୍ ଅଛି ସାଙ୍ଗମାନେ, ତ ଦେଖନ୍ତୁ ପ୍ରି ଟେଷ୍ଟିଂ ବା ଆମର ପ୍ରିଭିୟସ୍ରେ ସେ ପିଲାଙ୍କର ସେଇ ନଲେଜ୍ ପ୍ରତି ବା ଯେଉଁ ନୂଆ ସ୍କିଲ୍ଟା ଶିଖୁଛନ୍ତି ବା ନୂଆ ପାଠଟା ଶିଖୁଛନ୍ତି ସେଇ ପ୍ରତି ତାଙ୍କର ପ୍ରିଭିୟସ୍ କେତେ ନଲେଜ୍ ଅଛି ସେଇଟା ଜାଣିବା ପାଇଁ ଯେଉଁ ଟେଷ୍ଟଟା ନିଆଯାଇଥାଏ ତାକୁ କୁହାଯାଇଥାଏ ହେଉଛି ପ୍ଲେସମେଣ୍ଟ ଆସେସମେଣ୍ଟ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ଦେଖନ୍ତୁ ଫର୍ମାଟିଭ୍ ଆସେସମେଣ୍ଟଟା କ'ଣ, ଫର୍ମାଟିଭ୍ ଆସେସମେଣ୍ଟ ହେଲା କୌଣସି ଜିନିଷ ପାଠ ପଢ଼ି ସାରିଲା ପରେ ସେ ପିଲାଟା କେତେ ଗ୍ରହଣ କରୁଛି ବୋଲା କୁଇକଲି କେତେ ଗ୍ରହଣ କରୁଛି, ଯେଉଁ ଆପଣ ତାଙ୍କୁ ଯେଉଁ ସପ୍ତାହରେ ଥରେ କିମ୍ବା ମାସିକରେ ଥରେ ଯେଉଁ ଏକ୍ଜାମ୍ଟା ନେଇଥାନ୍ତି ଜାଣିବା ପାଇଁ ଯେ ସେ ପିଲାଟା ସେ ପାଠଟା କେତେ ଗ୍ରହଣ କରିଛି ହେଲା, ତ ସେଇଟାକୁ କୁହାଯାଇଥାଏ ଫର୍ମାଟିଭ୍ ଆସେସମେଣ୍ଟ। ଦେନ୍ ହେଉଛି ସମାଟିଭ୍ ଆସେସମେଣ୍ଟଟା କ'ଣ, ସମାଟିଭ୍ ଆସେସମେଣ୍ଟ ହେଉଛି ଆପଣ ଯେଉଁ ଏଣ୍ଡ ଅଫ୍ ଦ ସିଜନ୍ରେ ବା ଇୟର୍ଲି ଯେଉଁ ଆପଣଙ୍କର ଏକ୍ଜାମ୍ ହେଇଥାଏ ବା ସେମିଷ୍ଟାରରେ ଯେଉଁ ଏକ୍ଜାମ୍ ହେଇଥାଏ ମାନେ ପିଲାଙ୍କ ଷ୍ଟାଣ୍ଡାର୍ଡ଼ ମୂଲ୍ୟାଙ୍କନ କରିବା ପାଇଁ, ସେଇଟା ଚାଲିଯିବ ଆମର ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟରେ, ସମାଟିଭ୍ ଆସେସମେଣ୍ଟରେ। ଦେନ୍ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟଟା କ'ଣ, ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ ହେଉଛି ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ହେଇସାରିଲା ପରେ ଆପଣ ଜାଣିଗଲେ ଯେ କେ ପିଲାଟା ଗ୍ରହଣ କରିପାରୁନି ସେ ପାଠଟିକୁ ବା ସେ ସ୍କିଲ୍ଟିକୁ, ଦେନ୍ ତାଙ୍କୁ କେଉଁ ୱେରେ ପଢ଼େଇଲେ ବା କେଉଁ ୱେରେ ଡାୟଗ୍ନୋସ୍ କଲେ ସେ ପାଠଟା ସେ ପିଲାଟି ଧରିପାରିବ ହେଲା, ସେଇଟାକୁ କୁହାଯିବ ଡାୟଗ୍ନୋଷ୍ଟିକ୍ ଇଭାଲୁଏସନ୍। ତ ଦେଖନ୍ତୁ ଏଇଟା ହେଉଛି ଆମର ଯେଉଁ ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟଟା ଆପଣ ଫର୍ମାଟିଭ୍ ଆସେସମେଣ୍ଟ ପରେ ବି ୟୁଜ୍ କରିପାରିବେ, ଯେ ଜିନିଷଟା ସେ କେଉଁ ୱେରେ ତାକୁ ପଢ଼େଇଲେ ବା କେଉଁ ୱେରେ ସ୍କିଲ୍ଟା ଶିଖେଇଲେ ସେ ଜିନିଷଟାକୁ ଧରିପାରିବେ ପିଲାମାନେ ହେଲା। କିମ୍ବା ସମାଟିଭ୍ ଆସେସମେଣ୍ଟ ପରେ ଏଣ୍ଡ ଅଫ୍ ଦ ସିଜନ୍ ପରେ ସେ ପିଲାଟା ଧରାଯାଉ ଏଇ ଇୟର୍ରେ ଏଇ ପିଲାଟା ଏଇ ପାଠ ପ୍ରତି ୱିକ୍ ଥିଲା, ମ୍ୟାଥ୍ରେ ତା'ର କମ୍ ଆସୁଥିଲା, ତ ନେକ୍ସଟ ଯେଉଁ ସେ କ୍ଲାସ୍କୁ ଯିବ ନେକ୍ସଟ ଇୟର୍କୁ ଯିବ ତ ସେଇ ଜିନିଷ ପ୍ରତି ତାକୁ ସେଇ ପିଲାଟାକୁ ଅଧିକ ଗୁରୁତ୍ୱ ଦିଆଯିବ ବା ଡାୟଗ୍ନୋସ୍ କରାଯିବ କେମିତି ସେ ମ୍ୟାଥ୍ରେ ମାନେ ଭଲ ଭାବରେ ସେ ଯେଉଁ ପାଠଟାକୁ ଗ୍ରହଣ କରିପାରିବ, ମ୍ୟାଥ୍ର ଯେତିକି ସବୁ ଜିନିଷକୁ ଗ୍ରହଣ କରିପାରିବ, ସେଇଟା ହେଉଛି ଡାୟଗ୍ନୋଷ୍ଟିକ୍ ଆସେସମେଣ୍ଟ। ଠିକ୍ ଅଛି ସାଙ୍ଗମାନେ, ଦେନ୍ ନେକ୍ସଟ ଦେଖନ୍ତୁ ଆଉ ଗୋଟେ ମନେ ରଖିବେ ଦ ଫାର୍ଷ୍ଟ ଷ୍ଟେଜ୍ ଅଫ୍ ଇଭାଲୁଏସନ୍ ଇଜ୍ ଦ ପ୍ଲେସମେଣ୍ଟ ଇଭାଲୁଏସନ୍। ତ ଯେଉଁଟା ଆମେ ପ୍ରଥମ ଯେଉଁ ଇଭାଲୁଏଟ୍ କରାଯାଇଥାଏ ତାର ପ୍ରଥମ ଷ୍ଟେଜ୍ ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍ ହେଇଥାଏ। ଠିକ୍ ଅଛି, ଏଇଟା ମନେ ରଖିବେ ପ୍ଲେସମେଣ୍ଟ ଇଭାଲୁଏସନ୍। ଠିକ୍ ଅଛି,
तो सांगमाने देखंतु एका आपनको ପାଇଁ होची जो प्रैक्टिस भलिया रहइबो हैला काहेकि ना या पूर्व आपको कहीदेली कोटा कौन आसेसमेंट केतले कौन आसे माने इवालुएसनटा बा आसेसमेंटा यूज करा जाई थाए तो देखंतु आपण एका क्वेश्चन गुडी को भल भाबरे पढिबे एवं बुझिबा ପାଇଁ चेष्टा करिवे एवं तार आंसर देबा ପାଇଁ चेष्टा करिवे हैला आउ जदि आपण आंसर देई पारुछंती तेबे कमेंट बॉक्स रे कमेंट करके निहाती जणेबे जे ए क्वेश्चन रे आंसरटा एटा हबो बोली ठीक अछि तो देखंतु टू असेस अचीवमेंट एट द एंड ऑफ इंस्ट्रक्शन है ये एंड ऑफ इंस्ट्रक्शन कही मैंने कौन हो आंसर एंड ऑफ इंस्ट्रक्शन सर्वशेष जो इवालुएट करा आसेस करा कौन कौटा कहुए ना सेटा हूँ कौन ऑप्शन सी सोमाटिव असेसमेंट ठीक अच्छे नेक्स्ट क्वेश्चन देखो परमानेंट डिफिकल्टीज इन लर्निंग आर इन्वेस्टिगेटेड इन है परमानेंट आमर जो डिफिकल्टीज बाहरी थाए है सेटा कौ समय रही था ना सेटा आमर कौन डायग्नोस्टिक असेसमेंट समय रही था ठीक अच्छे सामने डायग्नोस्टिक असेसमेंट समय रही था देन देखंतु इवालुएट डेट मॉनिटर्स लर्निंग प्रोग्रेस इज है आमर जो कंटिन्यू लर्निंग प्रोग्रेसटा को मॉनिटर करिथाय कि को इवालुएटटा कर इवालुएशनटा करिथाय ना यार आंसर कौन हो ऑप्शन बी हो फॉर्मेटिव इवोल्यूशन ठीक अच्छे सांग मैंने तो आज वीडियो ये प्रकार किसी क्वेश्चन था जोटा कि इवोल्यूशन को लेकिन मुझे आनी क्वेश्चन ठीक अच्छे तो आशा करें कि जहाँ भी आज आपको सब आलोचना कली जो आप जो आगामी स्टेट एग्जाम होगा जाऊँगी से आपको हेल्पफुल हो पार जदि ये वीडियो आपको भल लगी था तेज लाइक शेयर और सब्सक्राइब करने भूलें नहीं पुणी देखा नेक्स्ट क्लास रे रोची जय जगन्नाथ जय फिजिकल एजुकेशन।